ବନ୍ଧୁଗଣ, ଆସନ୍ତାକାଲି 30 ନଭେମ୍ବର ଚନ୍ଦ୍ରଗ୍ରହଣ। ଦୀର୍ଘ 51 ବର୍ଷ ପରେ ମହାସଂଯୋଗ। ଏହି 8ଟି ରାଶିର ଭାଗ୍ୟ ସୁନାବଳି ଚମକି ଉଠିବ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହା ହେଉଛି ଏକ ମହାଜାଗତିକ ଦୃଶ୍ୟ। ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ବିଶେଷ ଅବସ୍ଥାନକୁ ନେଇ ଘଟିଥାଏ। ପ୍ରତ୍ୟେକ ଦିନ ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ ହେବା କାରଣରୁ ପ୍ରତ୍ୟେକ ଦିନର ତିଥି ଓ ନକ୍ଷତ୍ର ଅଲଗା ଅଲଗା ହୋଇଥାଏ। ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ପୃଥିବୀର ଚାରିପଟେ ଚନ୍ଦ୍ର ସବୁବେଳେ ପରିକ୍ରମା କରିଥାନ୍ତି। ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖାରେ ରହିଥାନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ଆସନ୍ତାକାଲି ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ହେଉଛି ଏହି ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ସମୟରେ ମହାକାଶରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବାକୁ ଯାଉଅଛି। ଏହି ମହାସଂଯୋଗ ଦୀର୍ଘ 51 ବର୍ଷ ପରେ ଘଟିବାକୁ ଯାଉଛି, ଯାହାଫଳରେ ରାଶିଚକ୍ରରେ ରହିଥିବା 12ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 8ଟି ରାଶିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସୁନାଭଳି ଚମକି ଉଠିବ। ଏବଂ 4ଟି ରାଶି ଉପରେ ଗ୍ରହଣର ଅଶୁଭ ପ୍ରଭାବ ପଡ଼ୁଥିବାରୁ ଏମାନଙ୍କୁ ସାବଧାନ ରହିବାର ଆବଶ୍ୟକ। ତେବେ ଆସନ୍ତୁ ଜାଣିବା, ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ପ୍ରଥମେ ଜାଣି ରଖିବା ଗ୍ରହଣ ଲାଗିବାର ସମୟ। ଏହି ଚନ୍ଦ୍ରଗ୍ରହଣର ଗ୍ରାସ ବା ଗ୍ରହଣ ଲାଗିବାର ସମୟ ହେଉଛି ଅପରାହ୍ନ 1:04 ଆରମ୍ଭ ହୋଇ ସନ୍ଧ୍ୟା 5:22 ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 4:18 ଏବଂ 5 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଅପରାହ୍ନ 3:13 ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଗ୍ରହଣ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହୁଥିବାରୁ ଏହା କିଛି ସମୟ ପାଇଁ ଭାରତ ସମେତ ଦକ୍ଷିଣ ଓଡ଼ିଶାରେ ଦୃଶ୍ୟମାନ ହେବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଉପଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ବା ହାଣ୍ଡି ଛାଡ଼ ସମୟ ମାନ୍ୟ ହେବ ନାହିଁ। ଏଥିସହିତ ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ହେବ ନାହିଁ ଏବଂ ଦେବନୀତି ଓ ପୂଜା କାର୍ଯ୍ୟ ମଧ୍ୟ ବନ୍ଦ ହେବ ନାହିଁ। ଏହି ଗ୍ରହଣର ମହାସଂଯୋଗ କାରଣରୁ ଏହି ରାଶିମାନଙ୍କର ଆସୁଥିବା ସମୟ ବହୁତ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବାର ଅଛି। କାର୍ଯ୍ୟକ୍ଷେତ୍ରରେ ଏହି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଶାନୁରୂପକ ଫଳପ୍ରାପ୍ତି ହେବ। ପଦୋନ୍ନତି ଏବଂ ବେତନ ବୃଦ୍ଧିର ସମ୍ବାଦ ମିଳିପାରେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ମିଳିବ। ରାଜନୀତି ଏବଂ ପ୍ରଶାସନ ସମ୍ବନ୍ଧିତ ଲୋକମାନଙ୍କୁ ମାନ ସମ୍ମାନ ଏବଂ ସଫଳତା ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଓ ମଧୁରତା ଲାଗି ରହିବ। ଏହି ରାଶିମାନଙ୍କର ଭାଗ୍ୟରେ ଆସୁଥିବା ବିପଦ ଏବଂ ଦୁର୍ଘଟଣା ସବୁ ଦୂରେଇ ଯିବ। ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଅଟକି ରହିଛି ତାହା ସହଜରେ ପୂରା ହୋଇପାରିବ। ଆପଣ ଭାବିଥିବା କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ ଓ ସମାଜରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ହଠାତ୍ ଧନପ୍ରାପ୍ତିର ଯୋଗ ରହିଛି। ତେବେ ସେହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି। ଏବଂ ଏଥିସହିତ ବୃଷ ରାଶି, ସିଂହ ରାଶି, ଧନୁରାଶି ଏବଂ କୁମ୍ଭ ରାଶି ଉପରେ ଏହି ଗ୍ରହଣର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଏହି 4ଟି ରାଶିର ବ୍ୟକ୍ତିମାନଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ସାବଧାନ ରହିବା ଆବଶ୍ୟକ ଏବଂ ଏହି ସମୟରେ ଭଗବାନଙ୍କର ନାମ ଜପ କରିବା ଆବଶ୍ୟକ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।